ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ସହ ଜଡ଼ିତ ଅନେକ ମାନ୍ୟତା ଅଛି। ଏହି ମାନ୍ୟତା ବିଷୟରେ ଅନେକ ଜାଣି ମଧ୍ୟ ନଥିବେ। ଏପରି ଅନେକ ମାନ୍ୟତାମାନଙ୍କ ମଧ୍ୟରୁ ଗୋଟିଏ ମାନ୍ୟତା ଏହା କି ଯେବେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ସେହି ପରିବାରର ସ୍ତ୍ରୀ ଲୋକମାନଙ୍କୁ ଅନ୍ତିମ ସଂସ୍କାର ପାଇଁ ମଶାଣିକୁ ଯିବା ଉଚିତ ନୁହେଁ। ହିନ୍ଦୁ ପୁରାଣ ଅନୁସାରେ ସ୍ତ୍ରୀ ଲୋକମାନଙ୍କର ମଶାଣିକୁ ଯିବା ପାଇଁ ମନା କରାଯାଇଛି ଏବଂ ଏହାର କାରଣ ମଧ୍ୟ ଏଥିରେ ଉଲ୍ଲେଖ ଅଛି। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏ ବିଷୟରେ ବିସ୍ତାର ପୂର୍ବକ ଜଣାଇବାକୁ ଯାଉଛୁ। ଏହାର ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ପରନ୍ତୁ ଆଜିକାଲି ଏହା ଦେଖିବାକୁ ମିଳୁଛି କି ସ୍ତ୍ରୀ ଲୋକମାନେ ମଧ୍ୟ କେତେକ ସ୍ଥାନରେ ଅନ୍ତିମ ସଂସ୍କାର ପାଇଁ ମଶାଣି ଯାଉଛନ୍ତି। ସେ ପରିସ୍ଥିତିରେ ଆମ ସମସ୍ତଙ୍କୁ ଜାଣିବା ଆବଶ୍ୟକ କି ହିନ୍ଦୁ ପୁରାଣରେ ଏହାକୁ ବର୍ଜିତ କାହିଁକି କରାଯାଇଛି ଏବଂ ଏହାର କାରଣ କ'ଣ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଅତ୍ୟଧିକ ବିଳମ୍ବ ନ କରି ସେ ସମସ୍ତ କାରଣ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଟୁ ଷ୍ଟୋରି ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗରୁଡ଼ ପୁରାଣ ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ ପୁରୁଷଙ୍କ ଅପେକ୍ଷା ହୃଦୟରୁ ଦୁର୍ବଳ ଥିବାର ବର୍ଣ୍ଣନା କରାଯାଇଛି ଏବଂ କୁହାଯାଇଛି କି ମୃତ ଶରୀରକୁ ଅଗ୍ନି ପ୍ରଦାନ କଲା ସମୟରେ ଯଦି କେହି ରୋଦନ କରନ୍ତି, ତେବେ ମୃତକଙ୍କ ଆତ୍ମାକୁ ଶାନ୍ତି ମିଳିନଥାଏ। ତେବେ ମୃତ ଶରୀରର ଦାହ ସମୟରେ କୌଣସି ସ୍ତ୍ରୀ ଲୋକଙ୍କର ନ କାନ୍ଦି ରହିପାରିବା ଅସମ୍ଭବ ହୋଇଥାଏ। ତେଣୁକରି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଭୂଇଁ ନେଇଯିବା ବର୍ଜନ କରାଯାଇଛି। ମଶାଣି ଭୂଇଁର ଏମିତି ଅନେକ ଦୃଶ୍ୟ, ଯାହାକୁ କୌଣସି ସ୍ତ୍ରୀ ଲୋକ କିମ୍ବା ଶିଶୁ ଦେଖିବା ଉଚିତ ହୋଇନଥାଏ। ଉଦାହରଣ ସ୍ୱରୂପ, ପରମ୍ପରା ଅନୁସାରେ ଶବକୁ ପୋଡ଼ିବା ପୂର୍ବରୁ ତା କପାଳରେ ପ୍ରହାର କରାଯାଇଥାଏ, ଯାହାକୁ ଯଦି କୌଣସି ସ୍ତ୍ରୀ ଲୋକ ଅଥବା ଛୋଟ ପିଲା ଦେଖନ୍ତି, ତେବେ ଏଭଳି ଦୃଶ୍ୟ ତାଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିପାରେ। ଖାଲି ସେତିକି ନୁହେଁ, ଶବ ପୋଡ଼ୁଥିବା ସମୟର ଦୃଶ୍ୟ ଏବଂ ଧ୍ୱନି ସ୍ତ୍ରୀ ଲୋକ ଅଥବା ଛୋଟ ପିଲାଙ୍କ ଡରର କାରଣ ମଧ୍ୟ ହୋଇପାରେ। ତେଣୁ ଏହି ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ସେମାନଙ୍କୁ ଦୂରେଇ ରଖିବା ହିଁ ଉଚିତ କୁହାଯାଇଛି। ପ୍ରତ୍ୟେକ ଧର୍ମର ନିଜର ନିଜର ସଂସ୍କୃତି ଏବଂ ମାନ୍ୟତା ଥାଏ। ଠିକ୍ ସେହିପରି କିଛି ମାନ୍ୟତା ହିନ୍ଦୁ ଧର୍ମରେ ସ୍ତ୍ରୀ ଲୋକମାନଙ୍କର ମଶାଣି ଭୂଇଁ ନ ଯିବା ପାଇଁ ଉଲ୍ଲେଖ ଅଛି, ଯାହା ବିଷୟରେ ବିସ୍ତାର ପୂର୍ବକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଗରୁଡ଼ ପୁରାଣରେ ବର୍ଣ୍ଣିତ ମାନ୍ୟତାମାନଙ୍କ ମଧ୍ୟରୁ ଗୋଟିଏ ମାନ୍ୟତା ଏହା କି ଶବକୁ ମଶାଣି ନେବା ପରେ ସେ ରହୁଥିବା ଘର ଏବଂ ପରିବେଶକୁ ଧାର୍ମିକ ରୂପରେ ଶୁଦ୍ଧ ଏବଂ ପବିତ୍ର କରିବା ଅତି ଆବଶ୍ୟକ। ଏହି କାମ ସମ୍ପୂର୍ଣ୍ଣ ବିଧି ବିଧାନରେ କରିବା ପାଇଁ ହେଲେ ଘରେ କାହାକୁ ହେଲେ ରହିବାକୁ ପଡ଼ିଥାଏ। ଏହି ଦାୟିତ୍ୱ ସ୍ତ୍ରୀ ଲୋକମାନେ ଭଲ ଭାବରେ କରିଥାନ୍ତି। ଏହି ପରିସ୍ଥିତିକୁ ଲକ୍ଷ୍ୟରେ ରଖି ପୁରୁଷଙ୍କୁ ଶବଦାହ ପାଇଁ ମଶାଣି ଯିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ଅପର ପକ୍ଷେ ଘରକୁ ଶୁଦ୍ଧ ଏବଂ ପବିତ୍ର କରିବାର ଦାୟିତ୍ୱ ସ୍ତ୍ରୀ ଲୋକମାନଙ୍କୁ ଦିଆଯାଇଛି। ପୁରୁଷ ଲୋକଙ୍କୁ ମଶାଣିରୁ ଫେରିଲା ପରେ ତାଙ୍କୁ ପାଣି ଦେଇ ଶୁଦ୍ଧ ଏବଂ ପବିତ୍ର କରିବା ଦାୟିତ୍ୱ ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ ଦିଆଯାଇଛି। ଏହା ପଛରେ ଆଉ ଏକ କାରଣ ମଧ୍ୟ ଅଛି। ଶବଦାହ ସମୟରେ ସେହି ବାତାବରଣରେ ଜୀବାଣୁ ସଂଖ୍ୟା ବଢ଼ିଯାଇଥାନ୍ତି, ଯାହା ଶରୀର କୋମଳ ଭାଗରେ ରହି ଅନେକ ରୋଗର କାରଣ ହୋଇଥାନ୍ତି। ଏଣୁ ଏହି ଜୀବାଣୁ ଅଥବା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିବା ପୂର୍ବରୁ ବାହାରେ ହିଁ ଧୋଇବାକୁ ପଡ଼ିଥାଏ। ଶୁଦ୍ଧ ହୋଇ ସାରିଲା ପରେ ହିଁ ତାଙ୍କୁ ଘରକୁ ପ୍ରବେଶ କରିବାର ଅନୁମତି ମିଳିଥାଏ। ଯଦି ଏପରି କରା ନଯାଏ, ତେବେ ଏହାଦ୍ୱାରା ଘରେ ଜୀବାଣୁ ଏବଂ ନକାରାତ୍ମକ ଶକ୍ତିର ପ୍ରବେଶ ହେବାର କଥା ବର୍ଣ୍ଣନା ଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏମିତି ଆହୁରି କିଛି କାରଣ ବିଷୟରେ, ଯାହା ଆମ ହିନ୍ଦୁ ଧର୍ମର ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଅଛି। ଏସବୁକୁ ଜାଣିବା ଆମମାନଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ହୋଇପଡ଼େ। ଯଦି ଆପଣ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି, ତେବେ ଏହି କାରଣ ଗୁଡ଼ିକ ଆପଣ ଭଲ ଭାବରେ ବୁଝିପାରିବେ। ଏପରି କୁହାଯାଏ କି ମଶାଣି ଭୂମିରେ ଅନେକ ଦୁରାତ୍ମାଙ୍କ ବାସ ହୋଇଥାଏ, ଯିଏ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। କୁହାଯାଏ କି ଭୂତ ପ୍ରେତ କୁଆଁରୀ ମହିଳାଙ୍କ ପ୍ରତି ସର୍ବାଧିକ ଆକର୍ଷିତ ହୋଇଥାନ୍ତି ଏବଂ ତାଙ୍କୁ ଅତ୍ୟଧିକ ପ୍ରଭାବ ପକାଇଥାନ୍ତି ଏବଂ ତାଙ୍କୁ ପ୍ରଭାବିତ କରି ତାଙ୍କ ଶରୀରକୁ ପ୍ରବେଶ କରିଥାନ୍ତି। ଭୂତ ପ୍ରେତଙ୍କ ଏଭଳି ଭୟାନକ ପ୍ରଭାବରୁ ମହିଳାମାନଙ୍କୁ ବଞ୍ଚାଇବା ପାଇଁ ତାଙ୍କୁ ମଶାଣି ଭୂଇଁକୁ ଯିବା ପାଇଁ ମନା କରାଯାଇଥାଏ। ହିନ୍ଦୁ ଧର୍ମ ସଂସ୍କୃତି ଅନୁସାରେ ଏହା କୁହାଯାଏ କି ପରିବାରର ଯେଉଁ ବ୍ୟକ୍ତି ମଶାଣି ଯାଇ ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ଉପସ୍ଥିତ ଥାନ୍ତି, ତାଙ୍କ ପାଇଁ ମୁଣ୍ଡନ କରିବା ଅନିବାର୍ଯ୍ୟ ହୋଇପଡ଼େ। ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ଏହି ପ୍ରକ୍ରିୟାର ପାଳନ କରିବା ଅତି ଆବଶ୍ୟକ ହୋଇଥାଏ। ଏହି ପରମ୍ପରାକୁ ଧ୍ୟାନରେ ରଖି ସ୍ତ୍ରୀ ଲୋକମାନଙ୍କୁ ମଶାଣିକୁ ନିଆଯାଏ ନାହିଁ, କାରଣ କୌଣସି ସ୍ତ୍ରୀ ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡର ଚୁଲ କାଟିଦେବା ସମ୍ଭବ ହୋଇନଥାଏ। ପୁରୁଷମାନଙ୍କ ପାଇଁ ମୁଣ୍ଡନ କରିବା କୌଣସି ଗମ୍ଭୀର ସମସ୍ୟା ନୁହେଁ, ପରନ୍ତୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏପରି କରିବା ତାଙ୍କ ପାଇଁ ବର୍ଣ୍ଣିତ ହିନ୍ଦୁ ଧର୍ମର ମାନ୍ୟତାର ବିରୁଦ୍ଧ ହୋଇଥାଏ। ଏହା ଆବଶ୍ୟକ ନୁହେଁ କି ଏପରି ସମସ୍ତେ କରିଥାନ୍ତି। ଏହା ଲୋକମାନଙ୍କ ମନସ୍ଥିତି ଉପରେ ନିର୍ଭର କରେ କି ସେମାନେ କେଉଁ ମାନ୍ୟତାକୁ ସମ୍ମାନ ଦେବାକୁ ଚାହାନ୍ତି। କାରଣ ଆଜିକାଲିର ଅନେକ ସ୍ତ୍ରୀ ଲୋକ ଏହି ମାନ୍ୟତାମାନଙ୍କ ବିରୁଦ୍ଧରେ ଯାଇ ଅନ୍ତିମ ସଂସ୍କାରରେ ଉପସ୍ଥିତ ରୁହନ୍ତି, ପରନ୍ତୁ ମୁଣ୍ଡନ କରିବାର ପରମ୍ପରାକୁ ମାନନ୍ତି ନାହିଁ। ଆପଣମାନେ ଏହା ଅବଶ୍ୟ ଶୁଣିଥିବେ କି ଆମର ସଂସ୍କୃତି ହିଁ ଆମର ପରିଚୟ ଅଟେ। ତେଣୁ ଏହି ସଂସ୍କୃତିକୁ ପାଳନ କରିବା ଏବଂ ତାକୁ ଆଗକୁ ନେବା ଆମ ସମସ୍ତଙ୍କର ଦାୟିତ୍ୱ ଅଟେ। ଯଦିଓ କୌଣସି ସଂସ୍କୃତି ଏବଂ ପରମ୍ପରାର ମାନ୍ୟତାକୁ ପାଳନ କରିବା କୌଣସି ବ୍ୟକ୍ତିର ନିଜର ଇଚ୍ଛା ଉପରେ ନିର୍ଭର କରେ, ଅନେକ ଲୋକ ଅଛନ୍ତି ଯିଏ ଏହାର ସତ୍ୟ ଜାଣିବା ପୂର୍ବରୁ ଏହାକୁ ଅନ୍ଧବିଶ୍ୱାସର ଆଖ୍ୟା ଦେଇ ଅଣଦେଖା କରିଥାନ୍ତି। ଏପରି ନୁହେଁ କି ଶାସ୍ତ୍ରରେ ବର୍ଣ୍ଣିତ ପରମ୍ପରାର କୌଣସି ଆଧାର ନାହିଁ। ପ୍ରତ୍ୟେକ ପରମ୍ପରାର କାରଣ ଏବଂ ସଂକେତ ରହିଥାଏ, ଯାହାକୁ ଜାଣିବା ହିଁ ଆବଶ୍ୟକ ହୋଇଥାଏ। ହିନ୍ଦୁ ଧର୍ମରେ ବର୍ଣ୍ଣିତ ଏପରି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତି ପୌରାଣିକ ପ୍ରସଙ୍ଗ ଜାଣିବା ପାଇଁ ଆମ ଚ୍ୟାନେଲ୍ ଏମ୍ ଟୁ ଷ୍ଟୋରି ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।